ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବ ଦିନ ଉକଳ ମାତାର ସୁଯୋଗ୍ୟ ସନ୍ତାନ ଉକଳ ଗୌରବ ମଧୁସୂଦନ ଦାସ ଉକଳମଣି ଗୋପବନ୍ଧୁ ଦାସ ମହାରାଜା ରାମଚନ୍ଦ୍ର ଭଞ୍ଜଦେବ ବ୍ୟାସକବି ଫକୀର ମୋହନ ସେନାପତି ପଣ୍ଡିତ ନୀଳକଣ୍ଠ ଦାସ କବିବର ରାଧାନାଥ ରାୟ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ ସ୍ୱଭାବ କବି ଗଙ୍ଗାଧର ମେହେର ବିଚିତ୍ରାନନ୍ଦ ଦାସ ଧର୍ମବୀର ଗୌରୀଶଙ୍କର ରାୟ ହରିହର ମର୍ଦରାଜ ଦେବ ମାଳତୀ ଚୌଧୁରୀଙ୍କ ସମେତ ବହୁ ଭାଷା ଓ ସଂସ୍କୃତି ବଞ୍ଚାଅ ଆନ୍ଦୋଳନ ମହାମନୀଷଙ୍କ ତ୍ୟାଗ ସଂଗ୍ରାମ ଆନ୍ଦୋଳନ ପ୍ରତିବାଦର ସ୍ୱର ଯୋଗୁଁ 1936 ଏପ୍ରିଲ 1 ତାରିଖ ଦିନ ପରାଧୀନତାର ଶିକୁଳିରୁ ମୁକ୍ତ ହୋଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା 85 ବର୍ଷ ହେଲା ବିଶ୍ୱର କୋଣାନୁକୋଣରେ ରହୁଥିବା ଓଡ଼ିଆ ଭାଇ ଭଉଣୀ ଉତ୍କଳ ଦିବସ ପାଳନ କରିଆସୁଛନ୍ତି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ପବିତ୍ର ଉତ୍କଳ ଦିବସ ସମାରୋହ ପାଳନ କରାଯାଇଛି ପ୍ରାରମ୍ଭରେ ରାଇରଙ୍ଗପୁର ପୌରାଞ୍ଚଳରେ ଥିବା ମହାମନୀଷଙ୍କ ପ୍ରତିମୂର୍ତ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ ସାନ୍ତାଳୀ ଲିପି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁ ପୂର୍ବତନ ମନ୍ତ୍ରୀ ସୁନାରାମ ସୋରେନ ଉତ୍କଳମଣି ଗୋପବନ୍ଧୁ ଦାସ ସ୍ୱାମୀ ବିବେକାନନ୍ଦ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କବିବର ରାଧାନାଥ ରାୟ ନେତାଜୀ ସୁଭାଷ ବୋଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସବେରକର ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଓ ଧୂପ ପୂଜାର୍ଚ୍ଚନା କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା ପରେ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଉତ୍କଳ ଦିବସ ସମାରୋହ ଉପଲକ୍ଷେ ଏକ ସଭା ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ନାରାୟଣପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ କାମ୍ୟାବ ଟିଭି।